ମହାପ୍ରଭୁଙ୍କର ଅଧରପଣା ଅଛି, ଅଧରପଣାର ହେଉଛି ତ କୁମ୍ଭାର ଭାଇ, ଆମର ଯେଉଁ କୁମ୍ଭାର ସେବକ ଯେଉଁ ମାଟି ହାଣ୍ଡି ତିଆରି କରିଥିବେ, ମହାପ୍ରଭୁଙ୍କର ଅଧର, ଅଧର ପର୍ଯ୍ୟନ୍ତ, ଅଧର କେଉଁଠି, ମହାପ୍ରଭୁଙ୍କର ଓଠ ପର୍ଯ୍ୟନ୍ତ ସେଟା କୁହାଯାଏ ଅଧର, ସେଇ ଓଠ ପର୍ଯ୍ୟନ୍ତ ଆଜି ହାଣ୍ଡି ତିଆରି ହେଇଛି କୁମ୍ଭାର ଭାଇ ତିଆରି, ଗୋଟିଏ ଗୋଟିଏ ବାଡ଼ରେ ବଳଭଦ୍ରଙ୍କ ପାଖରେ ତିନୋଟି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତିନୋଟି, ମା ସୁଭଦ୍ରାଙ୍କ ପାଖରେ ତିନୋଟି, ନଅଟି ହାଣ୍ଡି ତିଆରି ହୋଇଛି ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ। ଏଇ ଅଧର ଅଧରପଣା ଆଜି ଯେଉଁ ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ ପରେ, ଏଥିରେ ଛାଚି ଛାଚି କ୍ଷୀର ଏବଂ ସର ସର ଏବଂ ଖୁଆ ଛେନା ସବୁ ପଞ୍ଚାମୃତ ପଡ଼ି ଏଇ ଯେଉଁ ଅଧରପଣା ହେବ, ଏଇ ଅଧରପଣାର ଯେତେବେଳେ ହାଣ୍ଡି ବାଡ଼ିଆ ଦିଆଯିବ, ଏଇ ଅଧରପଣା ରଥ ତଳରେ ଭାସିକିରି ସବୁ ଆତୃପ୍ତ ଆତ୍ମା ଯେଉଁମାନେ ଆତୃପ୍ତ ଆତ୍ମା ଯେଉଁମାନେ ସାରା ବର୍ତ୍ତମାନରେ କିଛି ନ ପାଇକିରି ବୁଲୁଥିବେ, ସେଇମାନେ ଆଜି ଏଇ ଅଧରପଣା ପାଇଲେ ମୁକ୍ତି ହୁଅନ୍ତି। ସେଥିପାଇଁ ମହାପ୍ରଭୁ ଏଇ ଅଧରପଣା ନୀତି ଆରମ୍ଭ କରିଥିଲେ।